ଇଡୁକ୍କିର ଜଙ୍ଗଲ ଏବଂ ଏକ ଗଭୀର ପୋଖରୀର ଦୃଶ୍ୟ। 3 ଅକ୍ଟୋବର 2025, କେରଳର ଇଡୁକ୍କି ଜିଲ୍ଲା। ଯେତେବେଳେ ସ୍ଥାନୀୟ ପୋଲିସ ଏକ 86 ଫୁଟ ଗଭୀର ପୋଖରୀରୁ ଏକ ମୋବାଇଲ ଫୋନ୍ ଉଦ୍ଧାର କଲା, ସେତେବେଳେ କେହି କଳ୍ପନା କରିନଥିଲେ ଯେ ଏହି ଗୋଟିଏ ଡିଭାଇସ୍ ସାରା ରାଜ୍ୟକୁ ଥରାଇ ଦେଇଥିବା ଏକ ହତ୍ୟାକାଣ୍ଡର ରହସ୍ୟ ଖୋଲିଦେବ। ଏହା ଏକ ଏମିତି କାହାଣୀ, ଯେଉଁଥିରେ ଅଛି ପ୍ରତାରଣା, ଅବୈଧ ସମ୍ପର୍କ ଏବଂ ଜଣେ ସ୍ୱାମୀର ନିଜ ସ୍ତ୍ରୀ ବିରୁଦ୍ଧରେ ଭୟଙ୍କର ଷଡ଼ଯନ୍ତ୍ର। ଜେସି ଜର୍ଜ ଜଣେ ଶାନ୍ତ ଏବଂ ଭଦ୍ର ମହିଳା, କିନ୍ତୁ ହଠାତ୍ ସେ ନିଖୋଜ ହୋଇଗଲେ। ଅଷ୍ଟ୍ରେଲିଆରେ ରହୁଥିବା ତାଙ୍କର ଦୁଇ ପୁଅ ଯେତେବେଳେ ମାଙ୍କୁ ଫୋନ୍ କଲେ, ସେମାନେ ଉତ୍ତର ପାଇଲେ ନାହିଁ। ସେମାନେ ନିଜ ବାପା ସ୍ୟାମ୍ ଜର୍ଜକୁ ପଚାରିଲେ, କିନ୍ତୁ ସ୍ୟାମ୍ଙ୍କ ଉତ୍ତର ସନ୍ଦେହଜନକ ଥିଲା। ସେ କେବେ କହୁଥିଲେ ଜେସି ମନ୍ଦିର ଯାଇଛନ୍ତି, ତ କେବେ କହୁଥିଲେ ସେ ତାଙ୍କ ଉପରେ ରାଗି କେଉଁଆଡ଼େ ଚାଲିଯାଇଛନ୍ତି। ଜଣେ ବ୍ୟକ୍ତିର ମୁହଁରେ ନିଜ ସ୍ତ୍ରୀ ନିଖୋଜ ହେବା ପାଇଁ ଟିକିଏ ବି ଦୁଃଖ ନଥିଲା। ପୋଲିସ ଯେତେବେଳେ ସେମାନଙ୍କ ଘରକୁ ଗଲା, ସେଠାରେ ଅନେକ ଅଜବ ଜିନିଷ ମିଳିଲା। ଘର ଭିତରୁ ଲଙ୍କା ଗୁଣ୍ଡର ପ୍ରବଳ ଗନ୍ଧ ଆସୁଥିଲା। ଏକ ଓଦା ତଉଲିଆ ଏବଂ ଭଙ୍ଗା କାଚ ଚାରିଆଡ଼େ ପଡ଼ିଥିଲା। ପୋଲିସକୁ ଲାଗିଲା ଯେ ଘର ଭିତରେ କିଛି ଭୟଙ୍କର ସଂଘର୍ଷ ଘଟିଛି। ସିସିସିଟିଭି ଫୁଟେଜ୍ ଯାଞ୍ଚ କରିବାରୁ ଦେଖାଗଲା ଯେ ସେହି ରାତିରେ ସ୍ୟାମ୍ ତାଙ୍କ କାର୍ ନେଇ କୁଆଡ଼େ ଯାଇଥିଲେ ଏବଂ ତାଙ୍କ କାର୍ ଭିତରୁ ଜେସିଙ୍କ ରକ୍ତର ଚିହ୍ନ ମଧ୍ୟ ମିଳିଲା। ସ୍ୟାମ୍ ଜର୍ଜ ଭାବିଥିଲେ ଯେ ସେ ଜେସିଙ୍କୁ ହତ୍ୟା କରି ଶରୀରକୁ ଏକ ଖାଇ ଭିତରେ ଫୋପାଡ଼ି ଦେବେ ଏବଂ ତାଙ୍କ ମୋବାଇଲକୁ ଗଭୀର ପୋଖରୀରେ ପକା। ପୋଲିସ ଯେତେବେଳେ ଜେସି ଏବଂ ସାମ୍ଙ୍କ ଘରେ ପହଞ୍ଚିଲା, ପ୍ରଥମେ ସବୁକିଛି ସାଧାରଣ ଲାଗୁଥିଲା। କିନ୍ତୁ ଜଣେ ଅଭିଜ୍ଞ ପୋଲିସ ଅଫିସରଙ୍କ ନଜର ଗୋଟିଏ ଜିନିଷ ଉପରେ ପଡ଼ିଲା: ଘର ସାରା ଲଙ୍କା ଗୁଣ୍ଡର ଗନ୍ଧ। ହଁ, ଲଙ୍କା ଗୁଣ୍ଡ। ସାଧାରଣତଃ କୌଣସି ଅପରାଧୀ ନିଜର ପାଦଚିହ୍ନ କିମ୍ବା ରକ୍ତର ଗନ୍ଧକୁ ପୋଲିସ କୁକୁରଠାରୁ ଲୁଚାଇବା ପାଇଁ ଏହି ଉପାୟ ଆପଣାଇଥାଏ। ଏତିକି ନୁହେଁ, ବାଥରୁମରେ ଥିବା ଏକ ଓଦା ତଉଲିଆ ଏବଂ କୋଣରେ ପଡ଼ିଥିବା ଭଙ୍ଗା କାଚର ଟୁକୁଡ଼ା ଚିତ୍କାର କରି କହୁଥିଲା ଯେ ସେହି ରାତିରେ ସେହି ଘର ଭିତରେ କିଛି ଭୟଙ୍କର ସଂଘର୍ଷ ଘଟିଛି। ସାମ୍ ଯେତେ ଚେଷ୍ଟା କଲେ ମଧ୍ୟ ସେହି ଅଦୃଶ୍ୟ ପ୍ରମାଣଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ମିଶାଇ ପାରିନଥିଲେ। ସାମ୍ ସ୍ୱୀକାର କଲେ ଯେ ତାଙ୍କର ଜଣେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିଲା ଏବଂ ଜେସି ସେଥିରେ ବାଧା ସାଜୁଥିଲେ। ଏହା ସହିତ ସେ ଜେସିଙ୍କ ନାମରେ ଥିବା ବିପୁଳ ସମ୍ପତ୍ତିକୁ ନିଜ ନାମକୁ କରିବାକୁ ଚାହୁଁଥିଲେ। ସେହି ଅଭିଶପ୍ତ ରାତିରେ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ରାଗରେ ସାମ୍ ଜେସିଙ୍କୁ ହତ୍ୟା କରିଥିଲେ। ଆଜି ସାମ୍ ଜର୍ଜ ଜେଲରେ, କିନ୍ତୁ ଏହି ଘଟଣା ଆମକୁ ଏକ ବଡ଼ ଆଜି ସାମ୍ ଜର୍ଜ ଜେଲରେ, କିନ୍ତୁ ଏହି ଘଟଣା ଆମକୁ ଏକ ବଡ଼ ଶିକ୍ଷା ଦେଇଛି। ସମ୍ପର୍କରେ ପ୍ରତାରଣା ଏବଂ ଲୋଭ କେମିତି ଜଣେ ମଣିଷକୁ ରାକ୍ଷସ ବନାଇଦିଏ, ତାହାର ଏହା ଏକ ନିଚ୍ଛକ ଉଦାହରଣ। ଏମିତି ଆହୁରି ଟ୍ରୁ କ୍ରାଇମ୍ ଷ୍ଟୋରିଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାମ୍ ଜର୍ଜ ଭାବିଥିଲେ ଯେ ସେ ଏକ ପରଫେକ୍ଟ ମର୍ଡର କରିଛନ୍ତି। ସେ ଜେସିଙ୍କୁ ହତ୍ୟା କରିବା ପରେ ତାଙ୍କ ମୋବାଇଲ ଫୋନ୍ଟିକୁ ଏକ 60 ଫୁଟ ଗଭୀର ଅନ୍ଧାରିଆ ପୋଖରୀ ଭିତରକୁ ଫୋପାଡ଼ି ଦେଇଥିଲେ। ସେ ଜାଣିଥିଲେ ଯେ ସେହି ଗଭୀର ପାଣି ଭିତରୁ କେହି କେବେ ବି ସେହି ଫୋନ୍ ପାଇବେ ନାହିଁ। କିନ୍ତୁ ନିୟତିର ଖେଳ କିଛି ଅଲଗା ଥିଲା। ଯେତେବେଳେ ପୋଲିସର ସ୍ପେଶାଲ ଟିମ୍ ପୋଖରୀରୁ ସେହି ଫୋନ୍ ଉଦ୍ଧାର କଲେ, ସେତେବେଳେ ସାମ୍ଙ୍କ ସବୁ ଚାଲାକି ପଦାରେ ପଡ଼ିଗଲା। କେବଳ ସେତିକି ନୁହେଁ, ସାଇବର ସେଲ୍ ଯେତେବେଳେ ସେହି ପାଣିରେ ଭିଜିଥିବା ଫୋନ୍ରୁ ଡାଟା ରିକଭର କଲା, ସେଥିରୁ ମିଳିଲା ସେହି ଗୁପ୍ତ ଚାଟିଂ, ଯାହା ସାମ୍ଙ୍କର ଜଣେ ଅନ୍ୟ ମହିଳାଙ୍କ ସହ ଥିବା ଅବୈଧ ସମ୍ପର୍କର ପର୍ଦ୍ଦାଫାଶ କଲା। ପୋଲିସ ଯେତେବେଳେ ଜେସି ଏବଂ ସାମ୍ଙ୍କ ଘରେ ପହଞ୍ଚିଲା, ପ୍ରଥମେ ସବୁକିଛି ସାଧାରଣ ଲାଗୁଥିଲା। କିନ୍ତୁ ଜଣେ ଅଭିଜ୍ଞ ପୋଲିସ